ଆରେ ଆଜି କରସାଇରେ ହେଉଛି କ'ଣ? ସବୁ ଛୁଆ ପିଲା ଆଜି ଏଠି ରୁଣ୍ଡ ହୋଇଛନ୍ତି। ଦୀର୍ଘ 80 ବର୍ଷ ପରେ ଆମ ଗାଁରେ ପୁଣି ଥରେ ସେଇ ଆୟୋଜନ ଏବେ ହେଉଛି, ଯେଉଁଟା 80 ବର୍ଷ ପୂର୍ବରୁ ହେଉଥିଲା। ଆଗରୁ ଯେତେବେଳେ ଆମ ଜେଜେବାପା ଅମଳରେ ଗାଁରେ ଭୋଜି ଭାତଟିଏ ହେଉଥିଲା, ମେଳାଟିଏ ହେଉଥିଲା, କିନ୍ତୁ ଦୀର୍ଘ ବର୍ଷ ହେବ ଇଏ ବନ୍ଦ ହେଇକି ପଡ଼ିଥିଲା। ଆଜି ଶ୍ରୀଯୁକ୍ତ ମାନସ୍କରଙ୍କ ସହାୟତାରେ ଆଉ ପିଲାମାନଙ୍କର ସହଯୋଗରେ ପୁଣି ଥରେ ହେଉଛି। ଭାଇ କ'ଣ ହେଉଛି ଏଇଠି? କ'ଣ ହେଉଛି ଦେଖୁଛ, କଖାରୁ କଟା ହେଉଛି। ବର୍ତ୍ତମାନ ଡାଲମା ବସିବ, ଗୋଟେ ବାଡ଼ିଆ ଡାଲମା ଆଜି ହେବ। ଇଏ ସେହି ଛୋଟିଆ ପ୍ରୟାସ ଥିଲା ଯାହା ଆମର ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରିଛି। ଆମ ଗାଁର ଯେଉଁ ପରମ୍ପରା ବହୁତ ଦିନ ହେବ ସୁପ୍ତ ଅବସ୍ଥାରେ ଥିଲା, ତାହାକୁ ଏଇ ଛୋଟ ପିଲାମାନେ ଆଜି ଜାଗ୍ରତ କରିବା ପାଇଁ ଚେଷ୍ଟା କରିଛନ୍ତି। ସମସ୍ତଙ୍କର ସହାୟତାରେ ଆମ ଗାଁରେ ଏଥର ପିଲାମାନେ ପଞ୍ଚାନନ ମେଳାର ଆୟୋଜନ କରିଛନ୍ତି। ଆଉ ପ୍ରଥମ ଥର ପାଇଁ ଏଥର ମେଳାରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରିଛନ୍ତି। ପ୍ରସାଦରେ ପିଲାମାନଙ୍କ ସହାୟତାରେ ଗୋଟେ ଅନ୍ନ ବନିଛି, ଆଉ ଅନ୍ନ ସହିତ ବିଭିନ୍ନ ପ୍ରକାର ପନିପରିବା ପଡ଼ି ଗୋଟିଏ ବାଡ଼ିଆ ଡାଲମା କରାଯାଇଛି। ଆଉ ତା ସହିତ ଚଟପଟା ଲାଗୁଥିବା ଗୋଟେ ଆମ୍ବୁଲ ରାଇ ମଧ୍ୟ ହୋଇଛି, ଯାହା ସମସ୍ତଙ୍କୁ ବେଶ୍ ପସନ୍ଦ ଆସୁଛି। ଗାଁରେ ଛୋଟ ବଡ଼ ସମସ୍ତେ ମିଶି ସାଙ୍ଗ ହୋଇ ଖାଇବା ତାହା କେବଳ ଏକ ସୁନ୍ଦର କଥା ନୁହଁ, ତାହା ମଧ୍ୟ ଏକ ଅବିସ୍ମରଣୀୟ ସ୍ମୃତି। ପିଲାମାନଙ୍କ ସହାୟତାରେ ଆଜିର ଏହି ମେଳାଟି ସୁନ୍ଦର ଭାବରେ ହୋଇଯାଇଥିଲା ଏବଂ ଆଶା କରୁଛୁ ପ୍ରତିବର୍ଷ ରଜ ସଂକ୍ରାନ୍ତି ଦିନ ଏଇଭଳି ଭାବେ ଆମେ ଗୋଟିଏ ସୁନ୍ଦର ମେଳାର ଆୟୋଜନ କରିବୁ।